ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆପଣ ଯାହାହେଲେ ବି ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ଏହି କାହାଣୀଟି ହେଉଛି ମାତ୍ର 2 ବର୍ଷର ତଳର କଥା। ଗୋଟିଏ ଦିନ ମୋ ସାଙ୍ଗ ନାଁ ହେଉଛି ଶୀତାଲି। ଶୀତାଲିର ବୋହୂ ଦେଖିବାକୁ A1। ଦେଖିଲେ ବୁଢ଼ାର କ'ଣ ସେ ଟୋକାମାନଙ୍କର ଏତେ ଜୋରରେ ବାଣ୍ଡ ହଲାଇ ହଲାଇ ଗିଆଇକୁ ଏତେ ଇଣ୍ଟରେଷ୍ଟ କରେ, ଆଉ କହିବାକୁ ସରିବ। ବୁଢ଼ା ଯାକ ତ ତାକୁ ଦେଖିଲେ ନାଳେଇ ଯାଆନ୍ତି। ଦିନକାର କଥା, ରୂପାଲିର ବୋହୂ ଶୀତାଲି। ରୂପାଲି ଶୀତାଲି 2 ଭଉଣୀ ଥିଲେ। ହେଲେ ରୂପାଲି ବୋହୂ ବାରିକାରେ ତାର ଝାଡ଼ୁ ମାରୁଥିଲେ। ମୁଁ ବସି ମୋର କାମ କ୍ରିପ୍ଟୋ ଟ୍ରେଡିଂ ଉପରେ ଧ୍ୟାନ ଦେଉଥିଲି। ତା ଅନୁଯାୟୀ ମୁଁ କ୍ରିପ୍ଟୋ ଟ୍ରେଡିଂ ଉପରେ ଧ୍ୟାନ ଦେଲାବେଳେ ଲାପଟପ୍ ଧରି ସିଏ ତା ବାରିକାରେ ଝାଡ଼ୁ ମାରି ଆସିବା ବେଳେ ପତଳା ଲାଇଟ୍ଟି ଓ ସେମିଜିଟି ପିନ୍ଧି ଆସିଥିଲେ। ପୁରା ଦେଖିବାକୁ A1 ମାଲ ପରି ଲାଗୁଥିଲେ। ସେ ନୁଇକିରି ଯେଉଁ ଝାଡ଼ୁ ମାରୁନଥିଲେ ତାହାର ଗୋଳା ଦେଖି ମୋ ବାଣ୍ଡ ତ 3 ଇଞ୍ଚ ମୋଟା, 9 ଇଞ୍ଚ ଓସାର, ଲମ୍ବାର ପୁରା ଲୁହା କଣ୍ଟା ପରିକା ଉଠି ତା ବିହାରେ ପଶିବ ବୋଲି ଅହାତ ହୋଇ ଯାଉଥିଲା। କ'ଣ କରିବା, ସେତିକି ତ ଅକାତ ନାହିଁ, ପୁରେଇବା ପାଇଁ ତ ଟାଇମ୍ ନାହିଁ। ଇଆଡ଼େ ମୁଁ ଜବ୍ କରୁଥିଲି, ସମୟ ମିଳିଲେ କ୍ରିପ୍ଟୋ ଟ୍ରେଡିଂ କରୁଥିଲି। ପୁଣି ସେହିପରି ଦ୍ୱିତୀୟ ଦିନ ମୁଁ ବସି ମୋ ଡ୍ୟୁଟିରେ ଆସି ମୁଁ ବାରିକାନି ବସି ଚେୟାର ପକାଇ ମୁଁ କାମ ଚଲାଇଥିଲି। ହେଲେ ଶୀତାଲିର ବୋହୂ ଆସି ପୁଣି ଝାଡ଼ୁ ମାରୁଥିଲା। ଆଜି ପୁରା ଗରମ ମାଲ ପରି ଲାଗୁଥିଲା। ଶାଢ଼ୀଟେ ପିନ୍ଧିଥିଲା, ଯେଉଁ ଶାଢ଼ୀରେ ଆଉ ଜ୍ୟାକେଟ୍ ପିନ୍ଧିନଥିଲା, ଖାଲି ଓନ୍ଲି ଗୋଟେ ଲୁଗାଟି ଖଣ୍ଡେ ଗୋଡ଼େଇ ଝାଡ଼ୁ ମାରୁଥିଲା। କ'ଣ କହିବି ସାଙ୍ଗମାନେ, ତାହାର ଯେଉଁ ଦୁଧକୁ ଦେଖି ମୋ ବାଣ୍ଡ ତ 3 ଇଞ୍ଚିଆ ଓସାର, 9 ଇଞ୍ଚିଆ ଲମ୍ବା ଲୁହା ଖଣ୍ଡା ଟାଇପ୍ର ହେଇଗଲା। ପୁରା ମୁଣ୍ଡି କଣା ମୁଣ୍ଡି। ସିଏ ଦେଖିକିରି ମୋତେ କ୍ଲିକ୍ କିନା ହସିଦେଲା। ତା ଚାହାଣି ଦେଖି ମୋ ଭାଣ୍ଡ ତ 2 ଟଙ୍କା 8 ପଇସା ଟାଇପ୍ର ମୋଟା ଟାଇପ୍ର ଆଉ ସହି ହେଲାନି ଆଉ। ହେଲେ ଗୋଟିଏ ଦିନ ଶୀତାଲି ତା ଘରକୁ ମୋତେ କମନ୍ ଷ୍ଟଡି ପାଇଁ ତାକୁ ମୁଁ ଶୀତାଲି ଠାରୁ ଟିକେ ବଡ଼ ଥିବା ଯୋଗୁଁ ଶୀତାଲି ମୋତେ ତା ଘରକୁ, ଭାଇ ଆସ ମୋତେ ଟିକେ କମନ୍ ଷ୍ଟଡି ପଢ଼େଇ ଦେବ, ମୋ ସହିତ ମିଶିକିରି ଟିକେ ମୋତେ ଆଲୋଚନା କରିକିରି ମୋର ପାଠପଢ଼ା ଉପରେ ଟିକେ ଧ୍ୟାନ କରାଇବ, ଟିକେ ବୁଝେଇବ। ହେଲେ ଶୀତାଲି ବି ଗୋଟେ ମାଲ ଟାଇପ୍ର ଲାଗେ। ଶୀତାଲିକୁ ଦେଖିକି ତ ମୋର 2 ବାଣ ଉଠି ଉଠି ପୁରା ବାଣଟା ଶକ୍ତ ହୋଇଯାଇଥିଲା। ସିଏ ମୋ ବାଣ ଉପରେ ନଜର ପକାଇ ଟିକିନା ଗୋଟେ ହାତଡ଼ି ମାରିଦେଲା ମୋ ବାଣ ଉପରେ। କ'ଣ କହିବି ସାଙ୍ଗମାନେ, ମାଛ ଖୋଜୁଥିଲା ଯାହା କେଞ୍ଚୁଆ ମିଳିଲା ତାହା ଆଉ। ସେହିପରି ତା ବାଣ ହାତ ସ୍ପର୍ଶରେ, କୋମଳ ହାତ ସ୍ପର୍ଶରେ ମୋ ବାଣ ପୁରା ମୋଟାଳିଆ ହୋଇ ଶକ୍ତ ହୋଇଯାଇଥିଲା। ସେତିକି ବେଳେ ତା ଘରେ କେହି ନଥିଲେ। ତାଙ୍କ ବୋହୂ ପଳେଇଥିଲା, ଯାହାକି ମୋର ରାଣ୍ଡି ମାଇକିନା ବା ବାରିକାନି ଦେଖିଥିଲେ। ସିଏ ପଳେଇଥିଲା ତା ବଜାରକୁ, ତା ଛୋଟ ଭଉଣୀ ପଳେଇଥିଲା ସ୍କୁଲକୁ, ଆଉ ତା ବାପା ପଳେଇଥିଲା ତାର କାମରେ। ତା ବାପା ରହୁଛି ଝାଡ଼ଖଣ୍ଡରେ ଗୋଟେ କମ୍ପାନୀର ୱାର୍କର। ସେତିକି ବେଳେ ମୋ ବାଣ ଆଉ ସହିପାରିଲିନି, ଯାଇ ଫିକ୍ କିନା ତା ଦୁଧରେ ଗୋଟେ ହାତ ମାରିଥିଲି। ଓଃ, କ'ଣ କହିବି ସାଙ୍ଗମାନେ, ତା ହାତ ଧରା ଦଳେ ବାଣ ମୋ ବାଣ୍ଡକୁ ଧରିକି ପରି ଦୌଡ଼ୁଛି। ତା ଦୁଧକୁ ମୁଁ ସେହିପରି ଦଳି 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 ଆଉ ଗୋଟେ ଦୁଧକୁ ମୋ ପାଟିରେ ଚଷି ଚଷି ଚାଲିଲି। ଏହିପରି ଲାଗିଲା ଯେ ତା ବାଣ ଦଳରେ ମୋର ଏଇ ନାହିଁ ବାହାରି ପଡ଼ିବ। ତାକୁ କହିଲି, ତୁ ଏମିତି ଦୌଡ଼ୁଛୁ ଯେ ମୋ ବାଣ୍ଡରୁ ଏବେ ଏଇ ନାହିଁ ପିଚିକିନା ତ ରସ ବାହାରି ପଡ଼ିବ, ଟିକେ ଶୁଷେ, ତୋ ପାଟିରେ ଟିକେ ଛାଡ଼ିବି। ତାପରେ ସେ ପାଟିରେ ବାନ୍ଧିଲା ବେଳକୁ ଓ କ'ଣ କହିବି, ନରମ ବାଣଟା ଗଲାବେଳକୁ ପୁରା ଶକ୍ତ ବାଣଟା। ଓ ତା ଜାଣିଥିବେ ତା ଫିଲିଂ କ'ଣ ତମମାନେ। ପୁରା ପାଟିରେ ନେଇ ତା ଚୁଟିକୁ ଧରି ପାଟିରେ ନେଇ ଗେଇ ପକାଇଥାଏ। ଗେଇ ଥରେ ବିଚ ବି ଛାଡ଼ିଦେଲିନି ତା ପାଟି। ସେ ଘୁଡ଼ା ଗେଇ ଢକ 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 କରିକି ପିଇଦେଲାଣି। ମୁଁ ତାକୁ କହିଲି, ତୋର କ'ଣ ଏକ୍ସପିରିଏନ୍ସ ଅଛି? ନାଇଁ, ସେମିତି କିଛି ନାହିଁ, ଫୋନ୍ ଭିଡ଼ିଓ ଦେଖିକିରି ଟିକେ ସେମିତି କରୁଛନ୍ତି ବୋଲି ଜାଣିକିରି ମୁଁ ଟିକେ ମାରିଦେଲି ଆଉ, ପିଇଦେଲି ଆଉ। ଓହୋ, ଆଉ ତାପରେ ସେ ମୋ ବାଣ ଛାଟୁ ଛାଟୁ ଆଉ ଥରେ ଠେଙ୍ଗେଇ ଗଲାଣି ମୋ ବାଣ। ତାପରେ ସେଇ ଗୁଡ଼ା ଗେଇକି କହିଲେ, ତୁ କୁକୁର ପରିକା ହେ, ମୁଁ ତ ବିଆରେ ମାରିବି ବାଣ। ସେ କୁକୁର ପରିକା ହେଲା। ଧୀରେ ଧୀରେ କରି କରି ଗୋଟେ ଶକ୍ତ ଧକାଡ଼ି ମାରିଲେ। ସେଇ ଗୁଡ଼ା ଗେଇ କୁକୁର ରାବିଲା ଟାଇପ୍ର ଘିଉଁ କରି ରାବିଲା। ସେତିକି ବେଳେ ମୋ ବାଣ 900 ସ୍ପିଡ଼୍ରେ ଚାଲିଥାଏ। ଆଉ କିଏ ଶୁଣିବ? ସିଏ କହୁଛି ଛାଡ଼ ଛାଡ଼, ବାଡ଼ ନା ବାଳ ପୁରେଇ ର ଗୁଡ଼ା ଗେଇ ଘାଣ୍ଟିକି ମାରି ମାରି ଚାପଡ଼ା ମାରି ମାରି ଗେଉଥିଲି। ପିଆରେ ପୁରା ପୁରେଇ ତାକୁ ଘଡ଼ିଏ 10 ମିନିଟ୍ ପରେ ତାକୁ ବି ମଜା ଲାଗିଲା। ଗାଣ୍ଟି ଉଠେଇ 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 ଘିଆ ଖାଉଥିଲା। ତାପରେ ଥରେ ତା ବିଆରେ ବିଛ ଛାଡ଼ିଥିଲେ। ସିଏ କହିଲେ, ହଁ ଛାଡ଼ିଦିଅ, ମୋର ଆଉ ଗୋଟେ 2 ଦିନ ପରେ ମେନ୍ସ ହେବ, ସେଥିପାଇଁ ଛାଡ଼ିଦେଲେ। ଏଇନା କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ମେଡ଼ିସିନ ଖାଇକିରି ମ୍ୟାନେଜ୍ କରିଦେବି। ଆଉ କିଏ ଶୁଣୁଛି? ଛାଡ଼ିବା ପାଇଁ ତ ଯାହା ଜାଣିଥିଲେ ତୁମମାନେ, ଆଉ ଛାଡ଼ିବା ପାଇଁ ତ ପରମିସନ୍ ମିଳିଲା। ଆଉ ବାଣ୍ଡଟା ଉଠି ଉଠି ଗେଇଲି ଆଉ। ସେମିତି ଗୋଟେ 5 ଥର ଟିପ୍ ମାରି ସାରିଲିଣି। ଏହା ହେଉଛି ଆଜିର ସାଙ୍ଗମାନେ, ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ, ମିଥ୍ୟା ଅଟେ। ଦୟାକରି ଦେହକୁ ନେବେ ନାହିଁ। ଏତିକି ଆପଣଙ୍କର ନାଳୁଆ ସାଙ୍ଗ ବିଦାୟ ନେଉଛି।
ଏହାର ଥିଲା ଶୀତାଲିକୁ ଗେଇବାର କାହାଣୀ। ଦ୍ୱିତୀୟ ପାର୍ଟରେ କହିବି କାହା ବୋଉକୁ ମୁଁ କିପରି ଗେଇଥିଲି, ଗେଇ ତା ଗାଣ୍ଡି କିପରି ଫଟେଇଥିଲି। ସାଙ୍ଗମାନେ ଖୁବ୍ ଶୀଘ୍ର ଆସୁଛି ନୂତନ ଖୁଡ଼ିକୁ ଗେଇବାର ମଜା କାହାଣୀ, ଯାହା ଦେଖି ତମ ବାଣ ସଠିକ୍ ଭାବରେ ଉଠଣ କରିବ ଓ ରାସ୍ତା ତଳେ ହଲେଇ ହଲେଇ ବୀର୍ଯ୍ୟ ଛାଡ଼ିବେ। ଦୟାକରି ୱେଟ୍ କରନ୍ତୁ। ଇତି ଆପଣଙ୍କର ସେଇ ନାଳୁଆ ସାଙ୍ଗ।